ଇତିମଧ୍ୟରେ ବିବିଏସ୍ଆର୍ ସ୍ଥିତ ୟୁନିଟେଡ୍ ବଏଜ୍ ହାଇସ୍କୁଲ ପଡ଼ିଆଠାରେ ବିସିସିଆଇଡ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ତିନିଦିନିଆ କର୍ପୋରେଟ୍ କ୍ରିକେଟ୍ ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ବିଭିନ୍ନ କର୍ପୋରେଟ୍ ଅନୁଷ୍ଠାନ ଭାଗ ନେଇଥିଲେ। ଏହି କ୍ରିକେଟ୍ ଲିଗ୍ ତିନିଦିନ ଧରି ଚାଲିଥିଲା। ମୂଲ୍ୟବାନ 3 ୱିକେଟ୍ ଗମାକର ଜ୍ୟୋତି ମଣ୍ଡକେ ତିନି ଅଛେ ବଲ୍ଲେବାଜ ମାଇଣ୍ଡ ମ୍ୟାଟ୍ରିକ୍ସ ଦଳ ଓ ସିସିସି ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସିସିସି ଦଳ 4 ୱିକେଟ୍ରେ 115 ରନ୍ କରିଥିବା ବେଳେ ମାଇଣ୍ଡ ମ୍ୟାଟ୍ରିକ୍ସ ଦଳ 7 ୱିକେଟ୍ରେ 151 ରନ୍ କରି 36 ରନ୍ରେ ସିସିସି ଦଳକୁ ପରାସ୍ତ କରି ବିଜୟ ଲାଭ କରିଥିଲେ। धन्यवाद प्रमेय न्यूज के कप्तान आ चुके हैं। मैं सीसीसी कप्तान के कप्तान से अनुरोध करूंगा कि आ जाए। ट्राइड वेरी हार्ड टू अचीव दिस। वी प्लेड गुड क्रिकेट एंड दिस ऑर्गेनाइजेशन इज वेरी नाइस। दोनों कप्तान से धन्यवाद करना। I was not performing in the initial matches, so there was little pressure on me, so I thought it's a big match, it's a semi-final, so I thought if I get my game right, so this is the time I should perform for the team. So I'm pretty much happy that it came off, so huge thanks to the team, they supported me and it came off, I'm happy. ୱିନର ମାନଙ୍କ ପାଇଁ ଆମର ଯେଉଁ ସିଷ୍ଟମ ଅଛି, ଯେହେତୁ ସେମାନେ ସେମାନଙ୍କୁ ଅବିୟସ୍ଲି ତାଙ୍କୁ ରିଟର୍ନର କିଛି ମିଳିବା କଥା, ଯେଉଁଟାକି କ୍ରିକେଟ୍ ଲିଗ୍ ହଉ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରୁ ରୁଲ୍ ଅଛି। ବଟ୍ ଆମେ ଯେଉଁ ସିଷ୍ଟମରେ ଅଛୁ ଯେ ସେମାନେ ସପୋଜ୍ 15,000 ଏଣ୍ଟ୍ରି ଫି ଦେଇ ଖେଳୁଛନ୍ତି, ତ ସେମାନଙ୍କୁ ଆମେ ୱିନର ପ୍ରାଇଜ୍ 50,000 ରଖୁଛୁ ୱିଥ୍ ଟ୍ରଫି। ବଟ୍ 50,000ରେ ଆମର ଗୋଟେ ଅପିଲ୍ ଅଛି, ଯେଉଁଟାକି ସେମାନେ 50% ଲାଷ୍ଟ 3 ଇୟର୍ସ ହେଲା ଆମେ ଯାହା ବି ୱିନର୍ସମାନଙ୍କୁ କ୍ୟାସ୍ ଦେଉଛୁ କିମ୍ବା ପ୍ରାଇଜେସ୍ ଦେଉଛୁ। ଆମର ଯାହା ବି ୱାର୍କିଂ କଲଚର୍ ଅଛି ଟ୍ରଷ୍ଟର, ସେ କଲଚର୍ ଦେଖି ସେ ଦେ ଆର୍ ସ୍ପଣ୍ଟେନିୟସ୍ଲି ଡୋନେଟିଂ ଦେ ଆର୍ 50%। ସୋ ଯେଉଁମାନେ ୱାର୍କିଂ କଣ୍ଡିସନରେ ଅଛନ୍ତି ଅଫିସିଆଲ ହୁଅନ୍ତୁ, ସେମାନଙ୍କର ରିଫ୍ରେସମେଣ୍ଟ ପାଇଁ କି ମାଇଣ୍ଡ ରିଫ୍ରେସମେଣ୍ଟ ପାଇଁ କିମ୍ବା ଫିଜିକାଲ ଇଏ ପାଇଁ କୌଣସି ସ୍କୋପ୍ ନଥାଏ। ଆଇଦର ସେମାନେ ପର୍ସନାଲି କରନ୍ତି, କିନ୍ତୁ ଅଫିସ ତରଫରୁ ହେବା ସେଇଟା ଗୋଟେ ବହୁତ ଭଲ କଥା। ମାଇଣ୍ଡ ମ୍ୟାଟ୍ରିକ୍ସ ଦଳରୁ ସାର୍ଥକ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହୋଇଥିଲା ବେଳେ ସିସିସି ଦଳରୁ ରାଜେଶ ପାଣି ମ୍ୟାନ୍ ଅଫ୍ ଦି ସିରିଜ୍ ହୋଇଥିଲେ। Well played, congratulations first. What do you want to say about this magnificent performance? Thank you first. Our players have performed really to their potential, so therefore we have got this championship prize. All have performed, means the bowlers have also performed well, as well as the batsmen and equally the fielders. So it is a team combination and team effort. Mr. Peter, to present a cash, in fact a check of 25,000 to the winning captain. First a check of 25,000 and then the winning trophy. Ladies and gentlemen, the winner of BCL 3 is Mind Metrics. What a terrific performance from the team. Wonderful performance, dominated the whole tournament. Yes, there are some loose lines, ଏହି ତିନିଦିନିଆ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ଟ୍ରଷ୍ଟର ସଭାପତି ସ୍ୱରାଜ ପଟ୍ଟନାୟକ, ଉପସଭାପତି ସ୍ୱରୂପ ମହାନ୍ତି, ସେକ୍ରେଟେରୀ ସରୋଜ ପାଟସାଣୀ, ଆସିଷ୍ଟାଣ୍ଟ ସେକ୍ରେଟେରୀ ବିଶ୍ୱଜିତ ମହାନ୍ତି, ଟ୍ରେଜରର ଯୋଗେନ୍ଦ୍ର ସ୍ୱାଇଁ ଓ ପିଆର୍ଓ ମନୋଜ ସାହାଣୀ ଇତ୍ୟାଦି ପରିଚାଳନା କରିଥିଲେ।